ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ୍ରାଫ୍ ଟିମ୍ ପୁରା ପ୍ରସ୍ତୁତ। ପୂର୍ବରୁ ଯଦି ଆମେ କହିବା 30 ଟିମ୍ ଓଡ଼ିଶା ଯଦି କହିବା ଭୁବନେଶ୍ୱରରୁ ବାହାରି ସାରିଛି, ଆଉ ବର୍ତ୍ତମାନ ଆଜି 6 ଟିମ୍ ଯଦି କହିବା ନୟାଗଡ଼ ଏବଂ ପୁରୀକୁ ବାହାରିଛି। ପୁରୀକୁ 2 ଟିମ୍ ଯିବାକୁ ଥିବା ବେଳେ 4 ଟିମ୍ ନୟାଗଡ଼କୁ ଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପୁରା ବନ୍ୟା ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ୍ ଟିମ୍। ପୂର୍ବରୁ ମଧ୍ୟ ଦେଖିଛେ କଲିକତା ହଉ ଦେଶର ବିଭିନ୍ନ ସ୍ଥାନକୁ ଯେତେବେଳେ କୌଣସି ବିପଦ ଆସେ ସେତେବେଳେ ଓଡ଼ିଶାର ଓଡ୍ରାଫ୍ ଟିମ୍ ଯାଇକି ନିଜର ପାରଦର୍ଶିତା ଦେଖାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ ଯଦି କହିବା କିଭଳି ଭାବରେ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ମୁଁ ଦେଖାଇବାକୁ ଯେମିତି ହେଉଛି ସେଇ କଟର ମେସିନ୍, ଯଦି ବଡ଼ ବଡ଼ ଗଛ ପଡ଼ିଥିବ ସେ ଗଛଗୁଡ଼ିକୁ କେମିତି କଟା ଯାଇପାରିବ, ତା ସହିତ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଟିମ୍ ରହିଛି ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ରହୁଛନ୍ତି ଏବଂ ତାଙ୍କୁ ଜଣେ ଲିଡର୍ ଜଣେ ରହିଛନ୍ତି ଏବଂ ତାଙ୍କ ଅଣ୍ଡର୍ରେ 6 ରହୁଛନ୍ତି ଯେଉଁମାନେ କି ଲିଡ୍ କରିବେ ସେଇ ପର୍ଯ୍ୟାୟ ଯଦି କହିବା ବନ୍ୟା ସ୍ଥିତିକୁ ପୂର୍ବରୁ ଯେଉଁ 30 ଯାକ ଟିମ୍ ଯାଇଛି କେଉଁଠି ନା କେଉଁଠି ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, କେନ୍ଦୁଝର, ପୁରୀ, କଟକ ବିଭିନ୍ନ ସ୍ଥାନକୁ ଟିମ୍ ପୂର୍ବରୁ ପଠାଯାଇଥିଲା। ବର୍ତ୍ତମାନ କଥା ଯଦି ଆମେ ଦେଖୁଛେ ଆଜି ଭୁବନେଶ୍ୱରରୁ 6 ଟିମ୍ ଏଠାକୁ ବାହାରୁଛି ଏବଂ 6 ଟିମ୍ରେ ଯଦି କହିବା ପୁରୀକୁ 2 ଟିମ୍ ଯିବାକୁ ଥିବା ବେଳେ ନୟାଗଡ଼ରୁ 4 ଟିମ୍ ରହିଛି ଏବଂ ଆମ ସହିତ କେତେଜଣ ଅଛନ୍ତି ଯେଉଁମାନେ କି ସେଇ ଜାଗାରେ କାମ କରିବେ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ କେଉଁ ଜାଗାକୁ ଯାଉଛନ୍ତି, କ'ଣ କ'ଣ ପ୍ରସ୍ତୁତି? ଆମର ସବୁ ପ୍ରସ୍ତୁତି ଅଛି, ଆମେ ପୁରୀ ଯାଉଛୁ, ଆମେ ବୋଟ୍ ନେଇକି ଯାଉଛୁ, କଟର ଆମର ସବୁ ସରଞ୍ଜାମ ନେଇକି ଯାଉଛୁ, ଯେହେତୁ ଆଗକୁ ବାତ୍ୟା ଆସିବାର ବନ୍ୟା ଆସିବାର ସମ୍ଭାବନା ଅଛି, କିନ୍ତୁ ଆମେ ପ୍ରସ୍ତୁତ ରହିଛୁ ସବୁ ସଜାଗ। କେତେ ଜଣ ଟିମ୍ ମେମ୍ବର ଅଛନ୍ତି ଆପଣଙ୍କ ଏଇ ଟିମ୍ରେ, କ'ଣ କ'ଣ ସବୁ ଜିନିଷ ରହୁଛି, କ'ଣ କ'ଣ ପ୍ରସ୍ତୁତି, କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯାଉଛନ୍ତି? ଆମ ଟିମ୍ରେ 8 ମେମ୍ବର ଅଛୁ, ଆମର ବୋଟ୍ ଅଛି, କଟର ଅଛି, ଆଉ ହେଉଛି ଆସ୍କା ଲାଇଟ୍ ଅଛି, ଏତିକି ନେଇକି ଯାଉଛୁ। ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେଭଳି ଭାବରେ କହୁଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯଦି କହିବା ଟିମ୍ ପୁରା ପ୍ରସ୍ତୁତ ଅଛି କିଭଳି ଭାବରେ ଓଡ଼ିଶାରେ। ଯଦି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଓଡ଼ିଶା ଯେତେବେଳେ ବଡ଼ ବଡ଼ ବାତ୍ୟା ହଉ ବନ୍ୟା ହଉ ବା ଯେକୌଣସି ପ୍ରକାର ଯଦି କେବେ ଘଟଣା ଘଟେ ଏମାନେ ଯାଇକି ସବୁବେଳେ ଲୋକମାନଙ୍କୁ ଉଦ୍ଧାର କରନ୍ତି ଏବଂ ବର୍ତ୍ତମାନର ଯାହା ସିଚୁଏସନ୍ ରହିଛି ଏଥର ଆର ଯିଏ ହେଡ୍ ରହିଛନ୍ତି, ଯିଏ ଲିଡର ରହିଛନ୍ତି, ଯାହାକୁ ମ୍ୟାନେଜ୍ କରିବେ ସେ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ସାର୍ କ'ଣ କହିବେ ଆପଣ ଟିମ୍କୁ ପୁରା ଲିଡ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତୋଟି ଟିମ୍ ଏଠୁ ବାହାରିକି ଗଲେଣି ଏବଂ ଆଗକୁ କେତୋଟି ଟିମ୍ ଯିବ? ଆମର ପ୍ରଥମତଃ ଆମର ଓଡ଼ିଶା ସରକାରଙ୍କର ଯାହା ନିର୍ଦ୍ଦେଶନାମା ଆସୁଛି ଆମେ ସେହି ଅନୁସାରେ ଏଠି ଆମ ଟିମ୍ ସବୁ ରିଜର୍ଭ ରହୁଛନ୍ତି ଏବଂ ଯେଉଁଠି ଆମର ସିଚୁଏସନ୍ ଟିକେ ଆଫେକ୍ଟେଡ୍ ହେବାର ଅଛି ବା ଫ୍ଲଡ୍ ଆଫେକ୍ଟ ହେବ ସେଠି ଆମର ଯେଉଁ ଟିମ୍ ସବୁ ଡାଇରେକ୍ଟ କରାଯାଉଛି। ବର୍ତ୍ତମାନ ପାଇଁ ଆମର 2 ଟିମ୍ ଯିବ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଆଉ ପ୍ଲସ୍ ଆଉ 2 ଟିମ୍ ଯିବ ଆମର ପୁରୀ ଡିଷ୍ଟ୍ରିକ୍ଟ, ଆଉ 2 ଟିମ୍ ଏଠି ଆମ ରିଜର୍ଭ ରହିବ। ଯେକୌଣସି ଜାଗାରେ ଯଦି ଗୋଟେ ଆଡ଼ଭର୍ସ ସିଚୁଏସନ୍ କ୍ରିଏଟ୍ ହୁଏ ସେଠିକି ଆମେ ଡାଇରେକ୍ଟ କରିବୁ। ପ୍ଲସ୍ ଆମର ପ୍ରତି ଗାଡ଼ିରେ ଆମର ମେକାନିକାଲ୍ ସହ ବି ରହୁଛି, ପ୍ଲସ୍ ଲାଇଫ୍ ବଏ ରହୁଛି, ଲାଇଫ୍ ଜ୍ୟାକେଟ୍ ରହୁଛି, ଆସ୍କା ଲାଇଟ୍ ବି ରହୁଛି ଏବଂ ବୋଟ୍ ବି ରହୁଛି। ଯେକୌଣସି ପ୍ରକାର ସିଚୁଏସନ୍ ଆସିବ ଆମର ଯେ ସ୍କିଲ୍ଡ ଯେଉଁ ମ୍ୟାନ୍ ପାୱାର୍ ଅଛନ୍ତି ସେଇ ମ୍ୟାନ୍ ପାୱାର୍ ସାହାଯ୍ୟରେ ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିବୁ ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ମେନ୍ ମୋଟୋ ଅଛି 0 କାଜୁଆଲିଟି ଆମେ ତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବୁ। ନିହାତି ଭାବରେ ଆପଣ ଯେଭଳି ଭାବରେ ତାଙ୍କ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ ପୁରା ପ୍ରସ୍ତୁତ ରହିଛି ଓଡ୍ରାଫ୍ ଟିମ୍। ଆମେ ମଧ୍ୟ ଆଶା କରିବା ଏମାନେ ତାଙ୍କର ଯେଭଳି ଭାବରେ ପୂର୍ବରୁ ନିଜର ପାରଦର୍ଶିତା ଦେଖାଇଛନ୍ତି ବର୍ତ୍ତମାନ ମଧ୍ୟ ନିଜର ପାରଦର୍ଶିତା ଦେଖାନ୍ତୁ ଏବଂ ତା ସହିତ ବନ୍ୟା ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।